ଗୋଟାଏ ନିଷ୍ପତ୍ତି ନେଇଛି, ଆଉ ସେ ନିଷ୍ପତ୍ତି ହଉଛି ହେ ରାଜା ରାଣୀ ତ ମତେ ଭାରି ଭଲ ପାଉଥିଲେ ରେ ବାପା। ଏ ମୋ କଣ କହୁଥିଲି କି ତପନ, ଏଇ ସିଂହାସନରେ ବସି ଏଇ ପ୍ରଜାମାନଙ୍କୁ ଟିକେ ଶାସନ କରିଥିଲି। ମୋ ଥାଉଆ କାହାକୁ ରାଜା ହେବାକୁ ଦେବିନି। ଆରେ ବାପି, ତୁ କଣ ଭାବୁଛୁ ଆମେ ତୋ ସ୍ୱରୂପ ଜାଣିନି? ତୋ ସ୍ୱରୂପ ଆମେ ଜାଣିନି। ତୁ ଗୋଟେ ହଉଛୁ ବେହମା, ତୁ ଗୋଟେ ନମ ଖରାପ ଖରାପ, ହଁ ହଁ ତୁ ଗୋଟେ ହଉଛୁ ଏଟା ଚାକୁ ଖରାପ ଚଗ ବଡ଼ ଯାଏ। ତୁ ହଉଛୁ ଗୋଟେ ଓଠିଆ ଚାକୁ, ଆ କୁକୁର କେମିତି କାନ୍ଦି ଜାଣିଛୁ? ହରେ ମାମ ବହୁଛି ଅଇଠା ଛିଆ କୁକୁର, ହେଲେ ଦେଖୁଛ କଣ ମାଲିକକୁ ନେଇଆ। ତମ ଭାଇ ଭଣୀର ଶେଷ ଦେଖାରି ହୋଇତ ଜୀବନରେ ଆଉ କେବେ ଭେଟ ହେଇ ନ ପାରେ। ସତରେ କଣ ମା ଏଇଟାଟି ହେଇପାରିବାନି ଭାଇ? ନା ଭଉଣୀ ନା, ସେମିତି କଥା ତୁ କୁହ ନା ଭଉଣୀ। ଜାଣିଛୁ ବାକି ଭାଇ, ଯାହାକୁ ଆମେ ଏତେ ବିଶ୍ୱାସ କରିଥିଲୁ, ଯାହାକୁ ଆମେ ନିଜର ଭାବିଥିଲୁ, ସେଇ ପାପି ଆଜି ବିଶ୍ୱାସରେ ବିଶ୍ୱ ଦେଇଦେଲା ଭଉଣୀ। ହେଲେ ମୁଁ ସୁନା ଭଉଣୀ, ତୋ ଭାଇ ତୋ ବୋଲାଛି ଭଉଣୀ, ଆହ ତୋ ଭାଇ ତୋ ବୋଲାଛି ଭାଇ, ମୁଁ ତତେ କଥା ଦଉଛି ଭଉଣୀ। ଆଚ୍ଛା, ଏ ତୋ ଭାଇ ତ ବଞ୍ଚିବା ପର୍ଯ୍ୟନ୍ତ ତୋର ଛାଇ ହେଇ ରହିଥିବି, ଛାଇ ହେଇ ରହିବ ରେ। କାହିଁକି ନା ଏଇ ହାତରେ ରାକ୍ଷୀ ବାନ୍ଧିଛୁ ଭଉଣୀ। ଭାଇ ଏଇ ରାକ୍ଷୀ ରହିବ ସାକ୍ଷୀ ଭଉଣୀ, ଏହି ରାକ୍ଷୀ ରହିବ ସାକ୍ଷୀ। ଜୀବନରେ ଜୀବନ ଛାଡ଼ି ପାଇଗଲା ରାକ୍ଷୀ ରହିବ।